ଜୟ ଜଗନ୍ନାଥ, ଜୟ ବାବା ଚନ୍ଦ୍ରଶେଖର। ନମସ୍କାର। ମୁଁ ଜାଣି ଅତ୍ୟନ୍ତ ଆନନ୍ଦିତ ଯେ ଆସନ୍ତା ଜାନୁଆରୀ 10, 2026ରେ ଟାଟା ଷ୍ଟିଲ୍ କପିଳାସ ହାଫ୍ ମାରାଥନର ତୃତୀୟ ସଂସ୍କରଣ ଆୟୋଜନ ହେବାକୁ ଯାଉଛି। ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଟାଟା ଷ୍ଟିଲ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। କପିଳାସ ପାହାଡ଼ର ପାଦଦେଶରେ ବାବା ଚନ୍ଦ୍ରଶେଖରଙ୍କ ପୀଠସ୍ଥଳୀରେ ଆୟୋଜିତ ଏହି ମାରାଥନ ସୁସ୍ଥ ଜୀବନଶୈଳୀ ଏବଂ ଖେଳୁଆଡ଼ ମନୋଭାବକୁ ପ୍ରୋତ୍ସାହିତ କରିବ। ବନ୍ୟଜନ୍ତୁ ସଂରକ୍ଷଣ, ବିଶେଷ ଭାବରେ ହାତୀମାନଙ୍କୁ ସୁରକ୍ଷା ଦେବା ଦିଗରେ ସଚେତନତା ସୃଷ୍ଟି କରିବ। ଏହି ମାରାଥନ କପିଳାସର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। ଚଳିତ ଥର ଏହି ମାରାଥନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମ ମାଟିର ବୀର ସନ୍ତାନ, ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କର ବଳିଦାନକୁ ସ୍ମରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ୟମ ହୋଇଛି। ଏହି ସାଧୁ ପ୍ରଚେଷ୍ଟା ପାଇଁ ମୁଁ ଆୟୋଜକଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଦେଶର କୋଣ ଅନୁକୋଣରୁ ଆସୁଥିବା ପ୍ରତିଯୋଗୀମାନେ ଜାତି ପାଇଁ ବାଜି ରାଉତଙ୍କ ମହାନ ତ୍ୟାଗ, ସାହସ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ବିଷୟରେ ଜାଣିବାକୁ ପାଇବେ। ତାଙ୍କର ଆଦର୍ଶ ଆଜିର ଯୁବପିଢ଼ି ପାଇଁ ସବୁବେଳେ ପ୍ରେରଣାର ଉତ୍ସ ହୋଇ ରହିବ। ବନ୍ଧୁଗଣ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ମନର ବିକାଶ ପାଇଁ ଏହିପରି କାର୍ଯ୍ୟକ୍ରମ ଅତ୍ୟନ୍ତ ଆବଶ୍ୟକ। ଏହି ମାରାଥନ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଏବଂ ଫିଟ୍ ଇଣ୍ଡିଆ ଅଭିଯାନକୁ ଆଗକୁ ବଢ଼ାଇବାର ସହାୟକ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସବୁବେଳେ କ୍ରୀଡ଼ା ଏବଂ ଶାରୀରିକ ସୁସ୍ଥତାକୁ ଜାତୀୟ ବିକାଶର ମୂଳଦୁଆ ବୋଲି ବିବେଚନା କରିଛନ୍ତି। ଜାତୀୟ ଶିକ୍ଷା ନୀତିରେ ମଧ୍ୟ କ୍ରୀଡ଼ା ଏବଂ ଶାରୀରିକ ସୁସ୍ଥତାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଏହିପରି ଆୟୋଜନ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖିଥିବା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ପରିକଳ୍ପନା ସଫଳ ହେବ। ମୋର ଅନୁରୋଧ, ଆମ ଅଞ୍ଚଳର ସବୁ ବର୍ଗର ଲୋକମାନେ ଏହି ହାଫ୍ ମାରାଥନରେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଏହାକୁ ସଫଳ କରାନ୍ତୁ। ଏହିପରି କାର୍ଯ୍ୟକ୍ରମ ଆମର ସାମୂହିକ ସଂକଳ୍ପକୁ ଆହୁରି ମଜବୁତ କରିବ, ଏକ ସବୁଜ, ସୁସ୍ଥ ଏବଂ ଭବ୍ୟ ଭାରତ ଗଠନ ଦିଗରେ ସହାୟକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।